ବିଶ୍ୱରେ ଚାଉଳ ସଂକଟ 2023ରେ ଉତ୍ପାଦନ ହ୍ରାସ ଭାରତରେ ରପ୍ତାନୀ ଉପରେ ରୋକ ଆମେରିକା ଚାଉଳ ପାଇଁ ଲାଇନ ଚାଉଳ ପାଇଁ ଲମ୍ବା ଲାଇନ ଏ ଚିତ୍ର ଭାରତର କୌଣସି ରାସନ ଦୋକାନରେ ନୁହେଁ ଏ ଆମେରିକାର ବିଭିନ୍ନ ମଲ୍ର ଦୃଶ୍ୟ ନ୍ୟୁଜର୍ସି ଏବଂ ଭର୍ଜିନିଆ ସମେତ ଆମେରିକାର ବିଭିନ୍ନ ସହରରେ ଥିବା ମଲ୍ଗୁଡ଼ିକରେ ଚାଉଳ ନେବାକୁ ଲମ୍ବା ଲାଇନ ଲଗାଇଛନ୍ତି ଲୋକେ ଏ ସ୍ଥିତି ଏଥିପାଇଁ ଉପୁଜିଛି ଭାରତ ସରକାର ଅଣବାସୁମତୀ ଚାଉଳ ରପ୍ତାନୀ ଉପରେ କଟକଣା ଲଗାଇଛନ୍ତି ଭାରତରେ ପର୍ଯ୍ୟାପ୍ତ ପରିମାଣର ଅଣବାସୁମତୀ ଚାଉଳ ମହଜୁଦ ରଖିବା ଏବଂ ଦେଶରେ ଚାଉଳ ଦର ବୃଦ୍ଧି ରୋକିବା ଲକ୍ଷ୍ୟରେ ରପ୍ତାନୀ ଉପରେ ରୋକ ଲଗାଇଛି କେନ୍ଦ୍ର ଖାଉଟି କଲ୍ୟାଣ ମନ୍ତ୍ରଣାଳୟ ଜୁଲାଇ 20 ତାରିଖରୁ ଭାରତରୁ ବିଦେଶକୁ ଚାଉଳ ରପ୍ତାନୀ ବନ୍ଦ କରାଯାଇଛି ଗତ କିଛି ମାସ ଧରି ଭାରତରେ ଲଗାତାର ଭାବେ ଚାଉଳର ମୂଲ୍ୟ ବଢ଼ୁଥିବାରୁ ଏହାକୁ ନିୟନ୍ତ୍ରଣ କରିବା ପାଇଁ କେନ୍ଦ୍ର ସରକାର ଏହି ପଦକ୍ଷେପ ନେଇଛନ୍ତି ଭାରତ ସରକାରଙ୍କ ଚାଉଳ ରପ୍ତାନୀ ବନ୍ଦ ପରେ ଆମେରିକାରେ ବାସ କରୁଥିବା ପ୍ରବାସୀ ପରିବାରଙ୍କ ଚିନ୍ତା ବଢ଼ିଛି ବିଶେଷ କରି ଭାରତ ସମେତ ଏସିଆ ମହାଦେଶର ବଂଶଭାବମାନେ ଅଧିକ ଚାଉଳ ମହଜୁଦ ପାଇଁ ମଲ୍ଗୁଡ଼ିକରେ ଲମ୍ବା ଲାଇନ୍ ଲଗାଉଛନ୍ତି କେହି କେହି ଏକାଥରକେ 10ରୁ 15 ବ୍ୟାଗ୍ ଚାଉଳ କିଣିବାକୁ ଚାହୁଁଥିବା ବେଳେ ନିରାଶ ହୋଇ ଫେରୁଛନ୍ତି ଜଣପ୍ରତି ଗୋଟିଏ ବ୍ୟାଗ୍ରୁ ଅଧିକ ଚାଉଳ ଦିଆଯାଉନଥିବା ଜଣାପଡ଼ିଛି କ୍ରେଡିଟ୍ ରେଟିଂ ଇନ୍ଫର୍ମେସନ୍ ସର୍ଭିସେସ୍ ଅଫ୍ ଇଣ୍ଡିଆ ଲିମିଟେଡ୍ CRISIL'ର ବିଶେଷଜ୍ଞ ଡକ୍ଟର କେସି ଯୋଶୀଙ୍କ କହିବା ହେଲା ମୌସୁମୀର ବିଭ୍ରାଟ ଘଟିଲେ ଚାଉଳ ଉତ୍ପାଦନ ଉପରେ ପ୍ରଭାବ ପଡ଼ିବା ସମ୍ଭାବନା ଅଧିକ ଦେଶରେ ଚାଉଳର ମୂଲ୍ୟ ବଢ଼ୁଛି DBS ବ୍ୟାଙ୍କର ବରିଷ୍ଠ ଅର୍ଥନୀତିଜ୍ଞ ରାଧିକା ରାୟଙ୍କ ସୂଚନା ଚାଉଳ ମୁଦ୍ରାସ୍ଫୀତି ବର୍ଷକୁ ବର୍ଷ ହାରାହାରି 6% ବଢ଼ୁଛି 2023 ଜୁନ୍ରେ ଏହା 12% ବଢ଼ିଛି ବିଶ୍ୱରେ ଚାଉଳର ନିଅଣ୍ଟିଆ ସ୍ଥିତି ପାଇଁ ରୁଷିଆ ୟୁକ୍ରେନ୍ ଯୁଦ୍ଧ ସମେତ ଚୀନ୍ ଏବଂ ପାକିସ୍ତାନର ପ୍ରତିକୂଳ ପାଣିପାଗ ହିଁ ଦାୟୀ ପାକିସ୍ତାନରେ ବର୍ଷକୁ ହାରାହାରି 12 ନିୟୁତ ଟନ୍ ଚାଉଳ ଉତ୍ପାଦନ ହେଉଥିବା ବେଳେ ଏଥିରେ 30% ହ୍ରାସ ପାଇଛି ସେଭଳି ଏସିଆ ମହାଦେଶରେ ଚାଉଳ ଦର ବଢ଼ିବାର ଅନ୍ୟତମ କାରଣ ହେଉଛି ବିଶ୍ୱରେ ଚାଉଳ ବ୍ୟବହାର କରୁଥିବା 90% ଲୋକେ ଏସିଆ ମହାଦେଶରୁ ଭାରତର ମୌସୁମୀ ବର୍ଷାରେ ସମସ୍ୟା ଯୋଗୁଁ ଖରିଫ ଫସଲ ବୈଷଣ 2% ହ୍ରାସ ପାଇଛି ବିଶେଷ କରି ନିଅଣ୍ଟିଆ ବର୍ଷା ଯୋଗୁଁ ପଶ୍ଚିମବଙ୍ଗରେ ଧାନ ଚାଷ ପ୍ରଭାବିତ ହେଉଛି ମହାରାଷ୍ଟ୍ର ଏବଂ କର୍ଣ୍ଣାଟକରେ ମଧ୍ୟ ଡାଲି ଜାତୀୟ ଶସ୍ୟ ଉତ୍ପାଦନ ପ୍ରଭାବିତ ହେଉଛି 2023ରେ ଚାଉଳ ଉତ୍ପାଦନ ଗତ 20 ବର୍ଷ ମଧ୍ୟରେ ସବୁଠୁ କମ୍ 14 ବର୍ଷ ବିଶ୍ୱରେ ଚାଉଳ ଉତ୍ପାଦନ 8.7 ନିୟୁତ ଟନ୍ କମ୍ ହୋଇପାରେ ବୋଲି ଆକଳନ କରାଯାଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ବିଶ୍ୱରେ ବର୍ଷକୁ ଯେତିକି ଚାଉଳ ରପ୍ତାନୀ ହୁଏ ତା'ର 40% କେବଳ ଭାରତର ରପ୍ତାନୀ ହୋଇଥାଏ ତେବେ ଭାରତ ସରକାର ଅଣବାସୁମତୀ ଚାଉଳ ରପ୍ତାନୀ ଉପରେ ରୋକ ଲଗାଇଥିବାରୁ ସିଧାସଳଖ ପ୍ରଭାବ ଆମେରିକା ସହ ଅନ୍ୟ ସମସ୍ତ ଚାଉଳ ଆମଦାନୀ କରୁଥିବା ଦେଶ ଉପରେ ପଡ଼ିବା ସ୍ୱାଭାବିକ 2019ର ତଥ୍ୟ ଅନୁସାରେ ବିଶ୍ୱକୁ ବର୍ଷକୁ ପାଖାପାଖି 756 ନିୟୁତ ଟନ୍ ଚାଉଳ ଉତ୍ପାଦନ ହୋଇଥାଏ ଚାଉଳ ଉତ୍ପାଦନରେ ଚୀନ ଶୀର୍ଷରେ ଥିବାବେଳେ ଭାରତର ସ୍ଥାନ ଦ୍ୱିତୀୟ ସେଭଳି ତୃତୀୟରେ ଇଣ୍ଡୋନେସିଆ ଚତୁର୍ଥରେ ବାଂଲାଦେଶ ଏବଂ ପଶ୍ଚିମରେ ସର୍ବାଧିକ ଚାଉଳ ଉତ୍ପାଦନ ଦେଶ ଭିଏତନାମ ନବମ ସ୍ଥାନରେ ରହୁଛି ପଡ଼ୋଶୀ ପାକିସ୍ତାନ ଚୀନରେ ବର୍ଷକୁ 211.4 ନିୟୁତ ଟନ୍ ଚାଉଳ ଉତ୍ପାଦନ ହେଉଥିବା ବେଳେ ବିଶ୍ୱରେ ମୋଟ ଚାଉଳ ଉତ୍ପାଦନର 28% ଭାରତରେ ବର୍ଷକୁ 177.6 ନିୟୁତ ଟନ୍ ଚାଉଳ ଉତ୍ପାଦନ ହୁଏ ଯାହାକି ବିଶ୍ୱରେ ମୋଟ ଚାଉଳ ଉତ୍ପାଦନର 23.5% ସେଭଳି ଇଣ୍ଡୋନେସିଆରେ 54.6 ନିୟୁତ ଟନ୍ ସହ 7.2% ବାଂଲାଦେଶରେ 54.6 ନିୟୁତ ଟନ୍ ସହ 7.2% ଏବଂ ଭିଏତନାମରେ 43.4 ନିୟୁତ ଟନ୍ ସହ 5.7% ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବିଶ୍ୱର 10ଟି ଦେଶରେ 84% ଚାଉଳ ଉତ୍ପାଦନ ହୋଇଥାଏ ତେଣୁ ବାକି ଦେଶଗୁଡ଼ିକ ନିଜ ନିଜର ଚାହିଦା ମେଣ୍ଟାଇବା ପାଇଁ ଚାଉଳ ଆମଦାନୀ କରିଥାନ୍ତି ଚାଉଳ ରପ୍ତାନୀରେ ପ୍ରଥମ ସ୍ଥାନରେ ରହୁଛି ଭାରତ ଏଥିସହ ମୁଖ୍ୟ ଚାଉଳ ରପ୍ତାନୀକାରୀ ଦେଶ ମଧ୍ୟରେ ଅଛନ୍ତି ପାକିସ୍ତାନ ଏବଂ ଥାଇଲାଣ୍ଡ ଅନ୍ୟପକ୍ଷରେ ଯଦିଓ ଚୀନରେ ସର୍ବାଧିକ ଚାଉଳ ଉତ୍ପାଦନ ହୁଏ ନିଜର ଆବଶ୍ୟକତା ପାଇଁ ଚୀନ ବାହାରୁ ଚାଉଳ ଆମଦାନୀ କରିଥାଏ ସେଭଳି ଚାଉଳ ଆମଦାନୀରେ ପ୍ରମୁଖ ଦେଶଗୁଡ଼ିକ ହେଉଛନ୍ତି ଇରାନ ସାଉଦି ଆରବ ଏବଂ ଫିଲିପିନ୍ସ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବିକାଶଶୀଳ ରାଷ୍ଟ୍ରଗୁଡ଼ିକରେ ଯେତେ ଚାଉଳ ଉତ୍ପାଦନ ହୁଏ ସେଥିରୁ 8ରୁ 26% ପ୍ରାକୃତିକ ବିପର୍ଯ୍ୟୟ ଏବଂ ଭିତ୍ତିଭୂମିର ଅଭାବ ଯୋଗୁଁ ନଷ୍ଟ ହୋଇଥାଏ ବିଶ୍ୱର ଆଖୁ ଏବଂ ମକା ଉପରେ ତୃତୀୟ ସର୍ବାଧିକ ଉତ୍ପାଦିତ କୃଷିଜାତ ଫସଲ ଧାନ ବିଶ୍ୱରେ ଲୋକସଂଖ୍ୟା ବୃଦ୍ଧି ହେଉଥିବା ବେଳେ ଚାଉଳର ବ୍ୟବହାର ଏବଂ ଚାହିଦା ବି ବଢ଼ୁଛି ତେଣୁ ଚାଉଳର ଉତ୍ପାଦନ ବ୍ୟବହାର ରପ୍ତାନୀ ଏବଂ ଆମଦାନୀର ସଠିକ୍ ପରିଚାଳନା ଜରୁରୀ ହୋଇପଡ଼ିଛି ବ୍ୟୁରୋ ରିପୋର୍ଟ ନ୍ୟୁଜ୍ 18 ଓଡ଼ିଆ